वैषयिक ज्ञान कौशल माध्यम रे किभळी छात्र छात्री मानंकु पाठ पढ़ेबाकु सहज ओ सरल करा जाय परिबो ता उपरे अनेक ध्यान दिया जायची। गोटे गोटे पिलांको पाठ पढ़ा पाई जे सब सुविधा करा जाउची ताहा कोनोसी गुण रे घरो स्कूल थारु कम हे। कंप्यूटर ओ एलईडी स्क्रीन ओ प्रोजेक्टर रे ऑडियो ओ वीडियो माध्यम रे चालेची सरकारी स्कूल मानंकरे पाठ पढ़ा। कलापटा को छाड़ी एलईडी स्क्रीन उपरे सहज सरल उपाय रे पाठ पढ़ा को बेस उत्साहर सह ग्रहण करिवे छात्र छात्री। हेले 3 मासरु ऊर्ध हेबो चतुरांजलि सरकारी उच्च विद्यालय रो छात्र छात्री शिक्षा दानरु वंचित अछंती। स्मार्ट पाठ पढ़ा पई समस्त प्रकार रो उपकरण अछि किंतु होई पारु नाही पाठ पढ़ा। इंटरनेट तो सुविधा 2 मास दीर्घ 2 मास हे कि इंटरनेट थिला कटि जाइछि। सर मैम को निज पर्सनल मोबाइल रे कनेक्टेड करी पाठ पढ़ौछंती। बहुत असुविधा होते इंटरनेट पाँच केत टेक्निक तो बहुत समस्या होते इंटरनेट पाँच केत सरकार जिते शीघ्र आमको सुविधा जगे आम से उपकृत हो। जो स्मार्ट फोन देखते आमको सरकार मानते इंटरनेट सुविधा ना मैं जो इंटरनेट थे आम क्लास भूल पाठ पढ़ाई पारे कि सर मानक निज फोन मान मोबाइल द्वारा इंटरनेट कनेक्ट करमको पाठ पढ़ाई ସ୍କୁଲ ପରିସରରେ ନେଟୱର୍କର ବ୍ୟବସ୍ଥା ଠପ୍। ବିଗତ 3 ମାସରୁ ଉର୍ଦ୍ଧ ହେବ ନେଟୱର୍କ ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀ ଇ ଲାଇବ୍ରେରୀ କମ୍ପ୍ୟୁଟରର ସେବାରୁ ବଞ୍ଚିତ ହୋଇ ପାଠ ପଢ଼ୁଛନ୍ତି। ଜରୁରୀକାଳୀନ ପାଠପଢ଼ା ପାଇଁ ସ୍କୁଲ ଶିକ୍ଷକଙ୍କ ମୋବାଇଲକୁ ବ୍ୟବହାର କରାଯାଇ ପାଠପଢ଼ା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯେଉଁଥିପାଇଁ ଅନେକ ସମୟରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଳେବେଳେ ମୋବାଇଲ ନେଟୱର୍କ ଚାଲୁନଥିବା ବେଳେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥାଏ। ଇଣ୍ଟରନେଟ୍ କନେକ୍ସନ୍ ତ ଆଗରୁ ଥିଲା କିନ୍ତୁ ପାଖାପାଖି 2 ମାସ ହେବ ବର୍ତ୍ତମାନ ଆଉ ନାହିଁ କନେକ୍ସନ୍, ନାହିଁ କଟି ଯାଇଛି ଅଲରେଡ଼ି। ଆଉ ଯାହାଫଳରେ ଆମେ ଟିକେ ଅସୁବିଧା ବି ହେଉଛୁ, ଛୁଆମାନେ ବି ଟିକେ ସମସ୍ୟା ଫେସ୍ କରୁଛନ୍ତି। ଯେଉଁ ମୋବାଇଲରେ ଅଛି ଆମେ ତାକୁ କନେକ୍ଟ କରୁଛୁ, ଆମେ ପଢ଼ାଉଛୁ, କିନ୍ତୁ ତଥାପି ସେ କେତେବେଳେ ଇଣ୍ଟରନେଟ୍ଟା ପାଉନି, ଯାହାଫଳରେ ପଢ଼ିଲା ବେଳେ ମାନେ ବେଳେବେଳେ ସମସ୍ୟା ହେଉଛି ଯେହେତୁ ଇଣ୍ଟରନେଟ୍ଟା କଟିଯାଉଛି। ଏଇଟା ଦାବି ରହୁଛି ଯେ ଇମିଡ଼ିଏଟଲି ଇଣ୍ଟରନେଟ୍ଟାକୁ କନେକ୍ସନ୍ କଲେ ଏଇଟା ଭଲ ହେବ, ପାଠପଢ଼ାରେ ବି ଟିକେ ସ୍ମୁଥଲି ଚାଲିବ ଆଉ ପିଲାମାନେ ବି ଭଲ ଭାବରେ ଟିକେ ବୁଝିପାରିବେ, କାରଣ ସ୍ମାର୍ଟବୋର୍ଡ଼ରେ ପଢ଼ିଲେ ଯେହେତୁ ବୁଝିପାରୁଛନ୍ତି, ଆକ୍ଚୁଆଲି ବ୍ଲାକ୍ବୋର୍ଡ଼ରେ ପଢ଼ିଲେ ସେଇଟା ଟିକେ ବୁଝିପାରୁନାହାନ୍ତି ପିଲାମାନେ। ନିଜ ପର୍ସନାଲ୍ ମୋବାଇଲ୍ରୁ ଆମେ ସଂଯୋଗ କରି ପିଲାମାନଙ୍କୁ ଶିକ୍ଷାଦାନ ବ୍ୟବସ୍ଥା କରୁଛୁ ଇ ଲାଇବ୍ରେରୀରେ ଏବଂ ସ୍ମାର୍ଟ କ୍ଲାସ୍ରେ। ମୁଁ ଚାହୁଁଛି ଆମର ଯଥାଶୀଘ୍ର ଏହାର ସମାଧାନ ହୋଇଯାଉ, ଯାହାଦ୍ୱାରା କି ପିଲାମାନଙ୍କର ପାଠପଢ଼ାରେ ଏବଂ ବିଭିନ୍ନ ପ୍ରକାର ଯେଉଁ ଇଣ୍ଟରନେଟ୍ ସ୍ମାର୍ଟ କ୍ଲାସ୍ ଚାଲିବାରେ ମାନେ ଯେଉଁ ଅସଙ୍ଗତି ଅଛି ତାହା ଦୂର ହୋଇପାରିବ। ଛାତ୍ରଛାତ୍ରୀମାନଙ୍କର 2-3 ମାସ ହେଲାଣି ପାଠପଢ଼ାରେ ବ୍ୟାପକ କ୍ଷତି ହୋଇଥିବା ବେଳେ ଆଗାମୀ ଦିନରେ ପରୀକ୍ଷା ଥିବାରୁ ଏହାର ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ ଦାବି କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।